ଆମ ପାଇଁ ପାଣି ନାହିଁ ଭଗ ଦବୁ କଣ ପାଇଁ କଣ ପାଇଁ କଣ ପାଇଁ ଦେଖନ୍ତୁ, ଆଜି ସରକାର ଯେହେତୁ ମାନବିକତାହୀନ ସରକାର ହେଇଯାଇଛି, ତ ଆଜି ତ ବିଧାନସଭା ଆରମ୍ଭ ହେଇଛି ଯେ ଆମେ ସେଥିପାଇଁ ଆମେ ମହିଳାମାନେ ଏବଂ ଚାଷୀମାନେ ଆମେ ମାଠିଆ ଧରିକି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଥିପାଇଁ ଯେ ଆପଣମାନେ ଜାଣିଛନ୍ତି ଦୀର୍ଘ ମାସେ ହେଲା ଏ ଆନ୍ଦୋଳନ ଜାରି ରହିଛି। ତ ଆମେ ଯେତେବେଳେ ଆମର ପ୍ରକଳ୍ପ ସେଠି 892 କୋଟି ଟଙ୍କାର ପ୍ରକଳ୍ପ, ଜଳ ସମ୍ପଦ ବିଭାଗର ମଞ୍ଜୁରୀ ନାହିଁ, ପରିବେଶ ସେଠି ସୁରକ୍ଷାକୁ ନଜର ରଖାଯାଏ ନାହିଁ, ଭିତରକନିକା ସେ ଆମର ଅସ୍ମିତା ଆମର ନଷ୍ଟ ହେବାକୁ ବସୁଛି। ଆଜି ଖରସ୍ରୋତା ଶୁଖିଲା ବେଳେ କାଲି ଆମର ଲୁଣାପାଣି ମାଡ଼ି ଆସିବ। ତେଣୁ ଯେଉଁ ଭଦ୍ରକ ଜିଲ୍ଲାର 4ଟି ବ୍ଲକ 88 ପଞ୍ଚାୟତକୁ ପାଣି ଦେବାର ଯେଉଁ ଯୋଜନା କରାଯାଇଛି, କାଲି ଯଦି ଏ ପ୍ରକଳ୍ପ ହେଲା ପରେ ଯଦି ବ୍ୟାରେଜ୍ ନିର୍ମାଣ ନ ହୋଇ ଖରସ୍ରୋତାରେ, ତାହେଲେ ସେ 88 ପଞ୍ଚାୟତ କାହିଁକି ଆଳିକନିକାବାସୀ ତ ପାଣି ପାଇବେନି, ସେ 88 ପଞ୍ଚାୟତ ବି ପାଇବନି। ତେଣୁ ଆମର ବ୍ୟାରେଜ୍ ନିର୍ମାଣ କରିବାର ନିଷ୍ପତ୍ତି ସରକାର ନିଅନ୍ତୁ, ଏବଂ ତାପରେ ଖାଲି ଭଦ୍ରକ କାହିଁକି ଆଉ 5ଟି ଜିଲ୍ଲାକୁ ଜଳ ଦେଲେ ଆମର ମନା ନାହିଁ। ଜଳ ଉପରେ ସମସ୍ତଙ୍କର ଅଧିକାର ଅଛି, ଜଳ ହିଁ ଜୀବନ। ଆଜି ମାଆ ମାଟିର କଥା ଅଛି, କାଲି ସକାଳେ ଆମେ ପାଣି ଆମେ ସରିଗଲେ ସବୁଠି କ୍ଷତିଗ୍ରସ୍ତ ହେବ ମାଆଟି। ତେଣୁକରି ଆଜି ଆମେ ଆଳିକନିକାର ମାଆମାନେ ଆମେ ମାଠିଆ ଧରିକି ରାଜରାସ୍ତାକୁ ଓହ୍ଲେଇଛୁ। ଇଏ ହେଉଛି ଟ୍ରେଲର, କାଲି ଆପଣ ଫିଲ୍ମ ଦେଖିବେ ଯେତେବେଳେ ପାଣି ସରିଯିବ ଆମେ ପାଣି ପାଇଁ ହାହାକାର ମଚିବ, ଆମେ ଅଲଗା ଜିଲ୍ଲାକୁ ପାଣି ମାଗିବା ପାଇଁ ଏମିତି ମାଠିଆ ଧରିକି ଚାଲିବୁ। ଆମର ନାଇଁ, ଦେଖନ୍ତୁ ସେ ଯେତେକ ସବୁ ପ୍ରାୟ ମିଥ୍ୟା ରିପୋର୍ଟ ସବୁ ଆମେ ଦେଖିସାରିଲୁଣୁ। ଆମର ମଧୁର ଜଳ ମାତ୍ର 5 ଭାଗେ, ଭଦ୍ରକରେ ସେ କ୍ଷେତ୍ରର 17 ଭାଗେ, ତ 5 ଭାଗେ ମଧୁର ଜଳ ଥିଲାବେଳେ ଆଜି ଆମର ଯଦି ପାଣି ଯଦି ସେଠି ବ୍ୟାରେଜ୍ ନିର୍ମାଣ ନ କରାଯାଇ, ଯଦି ମଧୁର ଜଳକୁ ବାନ୍ଧି ନ ରଖାଯାଏ, ତାହେଲେ କାଲି ସକାଳେ ସେଠି ଲୁଣା ମାଡ଼ି ଆସିବ, ପାଣି ସରିଗଲେ ଲୁଣା ମାଡ଼ି ଆସିବ। ଲୁଣା ମାଡ଼ି ଆସିଲେ ସେଠି ଚାଷ କ୍ଷତିଗ୍ରସ୍ତ ହେବ, ଜୀବଜନ୍ତୁ ମରିଯିବେ, ଏବଂ ଆମେ ମଧ୍ୟ ଘରକୁ ପିଇବା ପାଇଁ ଜଳ ପାଇବୁ। ଦେଖନ୍ତୁ ଭିତରକନିକାର ଯେଉଁ ଜୈବ ବିବିଧତା, ସିଏ ମଧୁର ଜଳ ଆଉ ଲୁଣା ଜଳ ଦୁଇଟାର ମିଶ୍ରଣ, ସେ ଜୈବ ବିବିଧତା ବଞ୍ଚି ରହିଛି। କାଲି ସକାଳେ ଯଦି ଭିତରକନିକାର ମ୍ୟାଙ୍ଗ୍ରୋଭ୍ ଯଦି ଗଛ ଯଦି ମରିଗଲା, ଆପଣ ଦେଖିବେ ଅନୁଚ୍ଛେଦ ବାତ୍ୟାରେ ଯଦି ଆଳିକନିକାବାସୀ ଯଦି ବଞ୍ଚିଥାନ୍ତି, ତାହେଲେ ସେ ମ୍ୟାଙ୍ଗ୍ରୋଭ୍ ଗଛ ପାଇଁ। କାଲି ଯଦି ସେଇ ମ୍ୟାଙ୍ଗ୍ରୋଭ୍ ଗଛ ମରିଗଲା, ତାହେଲେ ଆମେ ମଧ୍ୟ କାଲି ସକାଳେ କୌଣସି ଗୋଟେ ପ୍ରାକୃତିକ ଦାବି ପାଖେ ଆସିଲେ, ବନ୍ୟା ଆସିଲେ, ବାତ୍ୟା ଆସିଲେ ଆମେ ମଧ୍ୟ ବଞ୍ଚିପାରିବୁନୁ।